ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଷି ଆମ୍ବର ଖଟା କରି ଦେଖେଇବି। ଏଥିପାଇଁ ମୁଁ ଏଠି 5 ଗ୍ରାମ କଷି ଆମ୍ବ ନେଇଛି, ଲୁଣ, ଅଦା ଛେଚା, କର୍ଣ୍ଣଫ୍ଲୋର୍ ପାଉଡ଼ର, ତେଲ, ଜିରା, ଲଙ୍କା, ଭୃସଙ୍ଗ ପତ୍ର ଏବଂ ଗୁଡ଼। ଏବେ ଆସନ୍ତୁ, ଆମେ ଆମ୍ବ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ଏଠି ଆମ୍ବ କାଟିକି ଧୋଇ ଆଣିଛି। କରେଇଟି ମଧ୍ୟ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ 3 ଚାମଚ ତେଲ ଦେଇଦେଉଛି। ତେଲଟି ଟିକେ ଗରମ ହେଇ ଆସିଲେ ଆମେ ଏଥିରେ ଜିରା ପକାଇ ନେବା। ଆପଣ ଚାହିଁଲେ ଏଠି ପଞ୍ଚ ଫୁଟଣ ମଧ୍ୟ ୟୁଜ୍ କରିପାରିବେ। ଜିରାଟି ଫୁଟି ଆସିଲେ ଆମେ ଏଥିରେ ଶୁଖିଲା ଲଙ୍କାକୁ ଛିଣ୍ଡେଇ ପକାଇ ନେବା। ଏଠି ମୁଁ ଦୁଇଟି ଶୁଖିଲା ଲଙ୍କା ପକାଇ ନେଇଛି। ଏଇ ଲଙ୍କା ଟିକେ ତେଲରେ ଭଲ ଭାବରେ ଭାଜି ହେଇ ଆସିଲେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ପକାଇଲେ ଆମର ଖଟା ଟିକେ ଭଲ ବାସ୍ନା ଆସିଥାଏ। ଏବେ ଏଥିରେ ଛେଚି ରଖିଥିବା ଅଦାକୁ ଟିକେ ପକାଇ ନେବା। ଏଠି ମୁଁ 2 ଚାମଚ ଅଦା ପକାଇ ନେଉଛି। ଏଇ ଅଦାକୁ ପକାଇ ଆକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବାନି। ଗୋଟେ ଦୁଇଥର ଭାଜି ଦେଲା ପରେ ଆମେ ଏଥିରେ କାଟି ରଖିଥିବା ଆମ୍ବକୁ ପକାଇ ନେବା। ଆମ୍ବ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ପ୍ରାୟ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଭାଜି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଇ ଲୁଣଟି ଭଲ ଭାବରେ ମିକ୍ସ ହେବା ପାଇଁ ଏଥିରେ ମୁଁ 2ରୁ 3 ଚାମଚ ପାଣି ଦେଇଦେଉଛି। ପାଣି ଦେବା ଦ୍ୱାରା ଲୁଣଟି ଭଲ ଭାବରେ ମିକ୍ସ ହେବା ସହିତ ଆମ୍ବ ଗୁଡ଼ିକ ମଧ୍ୟ ସିଝିଯିବ। ଏହାକୁ ପୁଣି ଆମେ ଅଧ ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିକ୍ସ କରି ନେବା ଏବଂ ଆଉ ଟିକେ ମୁଁ 2-3 ଚାମଚ ପାଣି ଦେଇ ଏହାକୁ ଘୋଡ଼େଇ ନେବା। ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। ଏବେ ଦେଖନ୍ତୁ, 4 ମିନିଟ୍ ହେଇଗଲାଣି। ଏହାକୁ କାଢ଼ି ଦେଖିବା। ଏଥିରୁ ପାଣି ମଧ୍ୟ ଶୁଖି ଆସିଲାଣି। ଆମ୍ବଟି ସିଝିଲାଣି କି ନାହିଁ ଆମେ ଚେକ୍ କରି ନେବା। ଏ କଷି ଆମ୍ବ ହେଇଥିବାରୁ ବହୁତ ଜଲ୍ଦି ଏଇ ଆମ୍ବ ସିଝି ଯାଇଥାଏ। ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି। ଏବେ ଏଥିରେ ଆମେ ଗୁଡ଼ ପକାଇ ନେବା। ଗୁଡ଼ର ପରିମାଣ ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରନ୍ତି। ଆପଣଙ୍କୁ ଯେତିକି ଇଚ୍ଛା ସେତିକି ଗୁଡ଼ ନେଇପାରିବେ। ଏବେ ଏଇ ଗୁଡ଼ ପକାଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେଇ ପୁଣି ଆମେ ଘୋଡ଼େଇ ନେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଏଇ ରେସିପି ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜାଣନ୍ତୁ। ଏବେ ଦେଖନ୍ତୁ, ଗୁଡ଼ଟି ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ଚେକ୍ କରିନେବା, ଆମର ଆମ୍ବ ଗୁଡ଼ିକ ଭଲ ଭାବରେ ସିଝିଛି କି ନାହିଁ। ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଭାଜି ରଖିଥିବା ଜିରା, ଲଙ୍କା ଏବଂ ମେଥିର ଗୁଣ୍ଡକୁ ପକାଇ ନେବା, ଯାହାଦ୍ୱାରା ଆମର ଏଇ ଆମ୍ବ ଖଟାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏବେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ, ସେଥିରେ ଅଳ୍ପ ଟିକେ ପାଣି ମିଶାଇ ମୁଁ ଗୋଳି ନେଇଛି। ଏଇ କର୍ଣ୍ଣଫ୍ଲୋର୍ ଗୋଳାକୁ ଆମେ ଏଥିରେ ପକାଇ ନେବା। ପକାଇ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଆମ୍ବ ଖଟାଟି ଫୁଟି ଆସିଲାଣି। ଏବେ ଆମର ଆମ୍ବ ଖଟା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ଏବେ ମୋର କଷି ଆମ୍ବର ଖଟା ପ୍ରସ୍ତୁତ ହୋଇଛି। ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।